କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ୍ ବା ଫସଲର ବିବିଧିକରଣ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାକୁ ଲଞ୍ଚ କରାଗଲା ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ନିଆଯାଇଛି, ଯେଉଁଥିରେ ଅଣଧାନ ଚାଷକୁ ବହୁତ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଯେଉଁ ଚାଷରେ ଚାଷୀ ଅଧିକା ରୋଜଗାର କରିପାରିବ ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। କରିବାର ଆଉ ଗୋଟେ କାରଣ ହେଉଛି ଯେ ଯେଉଁଠି ଉଠା ଜଳସେଚନର ସୁବିଧା ଅଛି ଏବଂ ପାଣି ସହଜରେ ଲୋକମାନେ ପାଇପାରିବେ ସେଇ ଅଞ୍ଚଳରେ କରାଯାଇଛି। ବିଶେଷ କରି ଆମର ଏଇ ଯେଉଁ ଚାରୋଟି ଜିଲ୍ଲାର 101 ଗ୍ରାମ, 27 ପଞ୍ଚାୟତ, 7 ବ୍ଲକରେ 12,000 ଉର୍ଦ୍ଧ୍ୱ ଚାଷ ଜମିକୁ ଏଥର ଟେକ୍ଅପ୍ କରାଯାଇଛି। ଏ ହେଲା କ୍ରସ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ୍। ଏଥିରେ ଆପଣଙ୍କର ରଖାଯାଇଛି ମୁଗ, ବିରି, ହରଡ଼, କପା, ରାଶି, ଚିନାବାଦାମ, ମକା, ମସୁର, ଝୁଡ଼ଙ୍ଗ, ମଟର, ପନିପରିବା, ମସଲା ଜାତୀୟ ଫସଲ। ଦ୍ୱିତୀୟ କଥା ହେଉଛି DBT ଇନପୁଟ ଓଡ଼ିଶା ପୋର୍ଟାଲ, ଆମର ଯେଉଁ କଥା ଆମେ ଘୋଷଣା କରିଥିଲୁ, ନିଷ୍ପତ୍ତି ନେଇସାରିଛୁ ଯେ ଏଗ୍ରି ଇନପୁଟ୍ସ ଯେଉଁ ଦିଆଯାଉଥିଲା ଏବେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯିବ। DBT କରାଗଲା ଏଗ୍ରି ଇନପୁଟ୍ସ ପାଇଁ, ତେଣୁ ସେଇ ପୋର୍ଟାଲ ମଧ୍ୟ ଆଜି ଲୋକାର୍ପିତ ହୋଇଛି। ଆମର ଜଳର ବ୍ୟବହାର କରିବା ଏବଂ ଯେଉଁ ଚାଷ କଲେ ଚାଷୀର ଉତ୍ପାଦନ ଅଧିକା ହେବ, ଏପରି ଖରିଫ ସେଥିରେ ରବିରେ ମଧ୍ୟ ଏ ଚାଷ କରାଯାଇପାରିବ, ଯେଉଁଠି ଜଳସେଚନ ବିଶେଷ କରି ଉଠା ଜଳସେଚନ ସୁବିଧା ଅଛି ସେହି ଅଞ୍ଚଳକୁ ଫାଷ୍ଟ ଟେକ୍ଅପ୍ କରାଯାଇଛି ପାଇଲଟ ପ୍ରୋଜେକ୍ଟ ହିସାବରେ। 4 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି। ଏଥିରେ ଅଛି ମାର୍କେଟିଂ କଥା ଅଛି, ଏଥିରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଗ୍ରୁପ୍ର କଥା ଅଛି, ଏତେ ବିଭିନ୍ନ କଥା ଅଛି।